ମାଙ୍କର ଯାତ୍ରା ଦଣ୍ଡକାଳୀ ଯାତ୍ରା ଆଜି ଲାଷ୍ଟ ଡେ। କାଲି ହେଉଛି ସଂକ୍ରାନ୍ତି, ମେରୁ ସଂକ୍ରାନ୍ତି। କାଲି ଆଜି ହେଉଛି ଲାଷ୍ଟ ଡେ। ଟିକେ ସମୟ ପରେ ଆଳତି ଷ୍ଟାର୍ଟ ହେଇଯିବ। ନବତପଣା ପୂଜା ସରିଲା, ଅଳ୍ପ ସମୟ ପରେ ଆଳତି ଷ୍ଟାର୍ଟ ହେଇଯିବ। ମା ଦଣ୍ଡକାଳୀ ଆଳତି ଦେଖିବା ପାଇଁ ସମସ୍ତେ ଆସିଛନ୍ତି। କାହିଁକିନା ଏଇଟା ହେଉଛି ଆଜିର ଲାଷ୍ଟ। ଗୋସାଇନ ଗାଁ ପୂଜା, ସେଥିପାଇଁ ଲୋକଙ୍କର ଭିଡ଼ ବହୁତ ଅଛି। ଏ ଜିନିଷଟାକୁ ଲୋକ ମିସ୍ କରନ୍ତି ନାହିଁ। ଜେନେରାଲି ଯିଏ ଯେଉଁଠି ଥିଲେ ବି ଆଳତି ଦେଖିବା ପାଇଁ ତ ଆସନ୍ତି। तस्मै श्री गुरुवे नमः।